ଦେଖନ୍ତୁ, ଆନ୍ଦୋଳନ କରିବାର ଅଧିକାର ଗଣତନ୍ତ୍ରର ସମସ୍ତ ରାଜନୈତିକ ଦଳ ପ୍ରତି ଅଛି। ଯେତେବେଳେ ଆନ୍ଦୋଳନ ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ସେ ସମୟରେ କିଛି ପୋଲିସ ମାନଙ୍କୁ ମୋହରା ସଜାଇ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏବଂ ତାପରେ କ'ଣ ହେଲା, ପୋଲିସ କିଛି ପୋଲିସ ମାନଙ୍କର ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟକଳାପ, ଯେଉଁଭଳି ଭାବରେ ଆକ୍ରମଣ ରହିଲା ପୁରୁଷ ପୋଲିସ ମାନଙ୍କର, ମହିଳା କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିଲା ଏବଂ ଉଚ୍ଚାରଣ ରହିଲା, ତାହା ଉପରେ ମୋର ବେଶୀ କିଛି କହିବାର ନାହିଁ। ରାଜ୍ୟବାସୀ ତାହା ଆପଣମାନଙ୍କ ମାଧ୍ୟମରେ ପୁରା ରାଜ୍ୟ ଦେଖୁଛି। କିନ୍ତୁ ଆଜି ବିଜୁ ଜନତା ଦଳର ପ୍ରବକ୍ତାମାନେ ଯେଉଁଭଳି ଭାବରେ ଏକ ହାସ୍ୟାସ୍ପଦ ମନ୍ତବ୍ୟ ଦେଇଛନ୍ତି ଏବଂ ଏକ ପ୍ରଶ୍ନ ଉଠାଇଛନ୍ତି ଯେ ଏ ଯେଉଁ ଘଟଣାବଳୀ ଘଟିଲା, ଏହା ଏକ ରାଜନୈତିକ ବିଚାରଧାରା, ଏକ ରାଜନୈତିକ ନ୍ୟସ୍ତ ସ୍ୱାର୍ଥକୁ ପୂରଣ କରିବା ପାଇଁ, ଏକ ବ୍ୟକ୍ତିଙ୍କର ରାଜନୈତିକ ଅଭିଳାଷକୁ ପୂରଣ କରିବା ପାଇଁ କରାଯାଇଛି। ମୁଁ ଏଠାରେ ପ୍ରଶ୍ନ କରିବାକୁ ଚାହୁଁଛି, ବିଜୁ ଜନତା ଦଳର ପ୍ରବକ୍ତାମାନେ ସେହି ବ୍ୟକ୍ତିଙ୍କ ନାଁକୁ ଉଠାଉନାହାନ୍ତି କାହିଁକି? ସେ ବ୍ୟକ୍ତିଙ୍କ ନାଁକୁ ଧରିବାକୁ ଭୟ କରୁଛନ୍ତି କି? ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ କହିଛନ୍ତି ପ୍ରବକ୍ତାମାନେ ଯେ କେନ୍ଦ୍ରମନ୍ତ୍ରୀ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 24 ଘଣ୍ଟା ବିତି ଯାଇଥିଲେ ବି କ'ଣ ପାଇଁ ମତାମତ ରଖୁନାହାନ୍ତି? ଦେଖନ୍ତୁ, ଏହା ଏକ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏବଂ ରାଜନୈତିକ ଅପରିପକ୍ୱତାର ପ୍ରମାଣ ଦେଉଛନ୍ତି। ଗୃହ ବିଭାଗ ଅଧୀନର ଘଟଣା ଏଇଟା, ଗୃହ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମହୋଦୟ ଏ ସମ୍ପର୍କରେ ପଦଟିଏ କହିନାହାନ୍ତି, କିନ୍ତୁ ସିଏ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛନ୍ତି। ଏହା ଏକ ନିହାତି ଭାବରେ ହାସ୍ୟାସ୍ପଦ ଏବଂ ରାଜନୈତିକ ଅପରିପକ୍ୱତାର ପ୍ରମାଣ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି ପୋଲିସ କିଛି ପୋଲିସଙ୍କ ଦ୍ୱାରା ସରକାରୀ ଦଳର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ପ୍ରବକ୍ତା କହୁଛନ୍ତି ଯେ ପୋଲିସ ଭଲ ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କଲା, ମୋର କହିବାର କଥା ଏଇଟା କ'ଣ ଭଲ ଭାବରେ ହ୍ୟାଣ୍ଡେଲ୍, ଯେ ମୁଥା ମାରିକି ଏବଂ ଏକ ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଥିବା ଅଜଣା ଲୋକ, ଯାହାକୁ ଆମେ ବିଜୁ ଜନତା ଦଳର ଗୁଣ୍ଡା ମଧ୍ୟ ଭାବୁଛୁ, ଚିନ୍ତା କରୁଛୁ, ସିଏ ଯେଉଁଭଳି ଭାବରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ପେଟକୁ ଲାତ ମାରିବା, ଏଗୁଡ଼ା ସବୁ କ'ଣ ଭଲ ଭାବରେ ସିଏ ହ୍ୟାଣ୍ଡେଲ୍ କଲା? ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଯେଉଁ ପ୍ରକାର ବୟାନବାଜି କରୁଛନ୍ତି, ମୋତେ ଲାଗୁଛି ଯେତେବେଳେ ଶାସକ ଦଳ ଅକଳରେ ପଡ଼ୁଛି, ଅଡ଼ୁଆରେ ପଡ଼ୁଛି, ତାହାକୁ ଉତ୍ତର ରଖିବାର ଆବଶ୍ୟକତା ରହୁଛି। ସେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ବିରୁଦ୍ଧରେ ଯେତେବେଳେ ଭାରତୀୟ ଜନତା ପାର୍ଟି CBI ତଦନ୍ତ ଦାବି କରୁଛି, ରାଜସ୍ୱ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଉଛନ୍ତି, ଯେ ଏବେ ଯେମିତି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଏ ଘଟଣା ପ୍ରତି, ଗୃହ ବିଭାଗରେ ହୋଇଥିବା ଘଟଣା ପ୍ରତି ଆମେ ଚାହୁଁଛୁ, BJDର ପ୍ରବକ୍ତାମାନେ ସେହି କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଉଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ କ'ଣ, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କୁ ଏଭଳି ଏ ଘଟଣାକୁ ଟାଣି ନିଜର ରାଜନୈତିକ ଅପରିପକ୍ୱତାର ପ୍ରମାଣ ବିଜୁ ଜନତା ଦଳର ପ୍ରବକ୍ତାମାନେ ନ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଏହି ମାଧ୍ୟମରେ ଏଭଳି ଧମକ ଚମକ ଦେଇ ସେ କହିଛନ୍ତି ଯେ ଓଡ଼ିଶାର ପିଲାମାନେ ତାଙ୍କ ସ୍ୱାର୍ଥକୁ, ତାଙ୍କର ରାଜନୈତିକ କ୍ୟାରିୟର ବା ଏକାଡେମିକ କ୍ୟାରିୟରକୁ ନଷ୍ଟ କରୁଛନ୍ତି। ମୋର ପ୍ରଶ୍ନ ରହିବ, ଆପଣମାନେ ପା ନିଯୁକ୍ତି ଦେବାରେ ଅପାରଗ ସାଜିଛନ୍ତି, ଓଡ଼ିଶାର ବେକାରୀ ହାର ରାଜ୍ୟସ୍ତରରେ ରାଷ୍ଟ୍ରୀୟ ସ୍ତରରେ ଲଜ୍ଜାଜନକ ସ୍ଥିତିରେ ଅଛି, ତେଣୁ ଆପଣମାନେ ଓଡ଼ିଶା ଯୁବଙ୍କର ଭାଗ୍ୟକୁ ଆପଣମାନେ କୁଠାରଘାତ କରୁଛନ୍ତି, ଆପଣ ମରଣ ଦୁଆରକୁ ପେଲି ଦେଉଛନ୍ତି। ତେଣୁ ଆପଣମାନଙ୍କର ସାର୍ଟିଫିକେଟ୍ର ଓଡ଼ିଶା ଯୁବକର ଆବଶ୍ୟକତା ନାହିଁ, ଏବଂ ଏମିତି ଏକ ଇନଡାଇରେକ୍ଟ ଧମକ ଦେଇ, ଗୋଟେ ପରୋକ୍ଷ ଧମକ ଦେଇ ଓଡ଼ିଶା ଯୁବକମାନଙ୍କର ଆନ୍ଦୋଳନାତ୍ମକ ମନୋବୃତ୍ତିକୁ ଯଦି ସେମାନେ ବଶବର୍ତ୍ତୀ କରିବାକୁ ଚାହୁଁଛନ୍ତି, ଚପେଇ ଦେବାକୁ ଚାହୁଁଛନ୍ତି, ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାବରେ ମୁଁ କହୁଛି ଏହା ହବାର ନୁହେଁ, ଇଏ ବରଂ ଆହୁରି ଆଗକୁ ଯିବ। ଏବଂ ଗତକାଲି PMG Square ଯେଉଁ ଚାଇନାରେ ଏକଛତ୍ରବାଦୀ ଶାସକ ଯେଉଁଭଳିଆ ତିଆନମେନ୍ ସ୍କୋୟାର କରିବାର ରୂପ ଦେବା ପାଇଁ ଶାସକ ଦଳ ମନ ବଳେଇଥିଲା, ତାହାକୁ ଆମେ କରାଇ ଦେବୁ ନାହିଁ। ଧନ୍ୟବାଦ।